ଜଣକୁ କହୁଛନ୍ତି ମୋ ପଛରେ ଆସ, ଏହାକୁ ଆମେ ଇଂଲିଶରେ କହିବା ଫଲୋ ମି। ଫଲୋ ମି। ନେକ୍ସଟ ତାଙ୍କ ପଛରେ ଆସ, ଏହାକୁ ଆମେ ଇଂଲିଶରେ କହିବା ଫଲୋ ହିମ୍। ଫଲୋ ହିମ୍। ଆମେ କାହାକୁ କହୁଛନ୍ତି ଶୀଘ୍ର କର ୟା ଜଲ୍ଦି ଜଲ୍ଦି କର, ଏହାକୁ ଆମେ ଇଂଲିଶରେ କହିବା ହରି ଅପ୍। ହରି ଅପ୍। ନେକ୍ସଟ ଉପରକୁ ଯାଅ, ଏହାକୁ ଆମେ ଇଂଲିଶରେ କହିବା ଗୋ ଅପଷ୍ଟେୟାର। ଗୋ ଅପଷ୍ଟେୟାର। ତଳ ମହଲାକୁ ଯାଅ, ଏହାକୁ ଆମେ ଇଂଲିଶରେ କହିବା ଗୋ ଡାଉନଷ୍ଟେୟାର। ଗୋ ଡାଉନଷ୍ଟେୟାର। ବାହାରକୁ ଯାଅ, ଯୋଉଟା କି ପ୍ରାୟତଃ ମୁଭି ହଉ ସିରିଏଲ ହଉ ଏଇ ସବୁ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେଇଥାଏ, ଏହାକୁ ଆମେ ଇଂଲିଶରେ କହିଥାଉ ଗେଟ୍ ଆଉଟ୍। ଗେଟ୍ ଆଉଟ୍। ନେକ୍ସଟ ମୁଁ ଘରେ ଅଛି, ଏହାକୁ ଆମେ ଇଂଲିଶରେ କହିବା ଆଇ ଆମ୍ ଆଟ୍ ହୋମ୍। ଆଇ ଆମ୍ ଆଟ୍ ହୋମ୍। ତାକୁ ଦେଖ, ଏହାର ଇଂଲିଶ ମିନିଂ ହଉଛି ଲୁକ୍ ଆଟ୍ ହର୍। ଲୁକ୍ ଆଟ୍ ହର୍। ମତେ ଦେଖ, ଏହାର ଇଂଲିଶ ମିନିଂ ହବ ଲୁକ୍ ଆଟ୍ ମି। ଲୁକ୍ ଆଟ୍ ମି। ନେକ୍ସଟ ତାକୁ ଡାକ, ଏହାର ଇଂଲିଶ ମିନିଂ ହେଉଛି ଇନଭାଇଟ୍ ହିମ୍। ଇନଭାଇଟ୍ ହିମ୍। ଆମେ କାହାକୁ କହୁଛନ୍ତି କେହି ଜଣେ ଆପଣଙ୍କୁ ଡାକୁଛନ୍ତି, ଏହାର ଇଂଲିଶରେ ଆମେ କହିବା someone is calling you। someone is calling you। ସେ ଜାଣିଛି, ଏହାକୁ ଆମେ ଇଂଲିଶରେ କହିବା he know him। he know him। ନେକ୍ସଟ ଆମକୁ ଡେରି ହେଉଛି, ଏହାର ଇଂଲିଶ ମିନିଂ ହେଉଛି you are getting late। we are getting late। ସେ ବହୁତ କଥା ହୁଏ, ଏହାକୁ ଆମେ ଇଂଲିଶରେ କହିବା she talks lot। she talks a lot। ପ୍ରାୟତଃ ଆମେ କାହାକୁ ଦେଖା ହେଲେ କହିଥାଉ ଆପଣଙ୍କୁ ଭେଟିକି ବହୁତ ଖୁସି ଲାଗିଲା, ଏହାକୁ ଆମେ ଇଂଲିଶରେ କହିବା glad to meet you। glad to meet you। କିଛି ଜିନିଷ କିଣିଲା ବେଳେ ଆମେ କହିଥାଉ ଏହାର ଦାମ କେତେ, ସେତେବେଳେ ଆମେ ଇଂଲିଶରେ କହିବା how much is it। how much is it। ମୋର କିଛି ଅସୁବିଧା ନାହିଁ, ଏହାକୁ ଆମେ ଇଂଲିଶରେ କହିବା I have no problem। I have no problem। ନେକ୍ସଟ ହେଉଛି ପରେ ତୁମ ସହିତ କଥା ହେବି, ଏହାକୁ ଆମେ ଇଂଲିଶରେ କହିବା talk you later। talk you later। ଏହା କୌଣସି ମଜାକ ନୁହେଁ, ଏହାକୁ ଆମେ ଇଂଲିଶରେ କହିବା this is not a joke। this is not a joke। ତୁମ ବୟସ କେତେ, ଏହାକୁ ଆମେ ଇଂଲିଶରେ କହିବା how old are you। how old are you। ମୋ ବିଷୟରେ ଚିନ୍ତା କର, ଏହାକୁ ଆମେ ଇଂଲିଶରେ କହିବା think about me। think about me। ଏହା ଅତ୍ୟଧିକ ଅଟେ ୟା ଏହା ବହୁତ ଅଟେ, ଏହାକୁ ଆମେ ଇଂଲିଶରେ କହିବା this is too much। this is too much। ମୁଁ ତୁମ ସହିତ କଥା ହେବି ନାହିଁ, ଏହାକୁ ଆମେ ଇଂଲିଶରେ କହିବା I will not talk to you। I will not talk to you। ମୋତେ କଣ କରିବାକୁ ପଡ଼ିବ, ଏହାକୁ ଆମେ ଇଂଲିଶରେ କହିବା what do I have to do। what do I have to do। ତୁମେ କଣ କହିଲ, ଏହାକୁ ଆମେ ଇଂଲିଶରେ କହିବା what did you say। what did you say। ତୁମେ କଣ ଦେଖିଲ, what did you see। what did you see। ସେ ତୁମ ସହ କଥା ହେବେ, ଏହାକୁ ଆମେ ଇଂଲିଶରେ କହିବା he will talk to you। he will talk to you। ମୁଁ ତୁମକୁ ସମ୍ମାନ କରେ, ଏହାକୁ ଆମେ ଇଂଲିଶରେ କହିବା I respect you। I respect you। ମୋତେ ସତ କୁହ, ଏହାକୁ ଆମେ ଇଂଲିଶରେ କହିବା tell me the truth। tell me the truth। ମୁଁ ଏକୁଟିଆ ଆସିଛି, ଏହାକୁ ଆମେ ଇଂଲିଶରେ କହିବା I have come alone। I have come alone। ମୁଁ ଏଠାରେ ଏକାକୀ ଅଛି, ଏହାକୁ ଆମେ ଇଂଲିଶରେ କହିବା I am alone here। I am alone here। ଆମେ ଛୋଟ ଛୁଆଙ୍କୁ କହିଥାଉ ଚୁପଚାପ ବସ ଏଠି, ତାହାକୁ ଆମେ ଇଂଲିଶରେ କହିବା sit quietly। sit quietly। ଥର ଚିନ୍ତା କର, ଏହାକୁ ଆମେ ଇଂଲିଶରେ କହିବା think twice। think twice। ଥରର ଇଂଲିଶ ମିନିଂ ହେଉଛି twins। ମୋତେ ମିଠା ପସନ୍ଦ ନୁହଁ, ଏହାକୁ ଆମେ ଇଂଲିଶରେ କହିବା I don't like sweet। I don't like sweet। ଆପଣ କଣ ଶାକାହାରୀ, ଏହାକୁ ଆମେ ଇଂଲିଶରେ କହିବା are you vegetarian। are you vegetarian। ମୋତେ ବିନା ଲଙ୍କା ବାଲା ଖାଇବା ଦରକାର, ଏହାକୁ ଆମେ ଇଂଲିଶରେ କହିବା I want food without chili। I want food without chili। ଚାଦର ବିଛାଇ ଦିଅ, ଏହାକୁ ଆମେ ଇଂଲିଶରେ କହିବା spread the bedsheet।
ସ୍ପ୍ରେଡ୍ ଦ ବେଡସିଟ୍। ତକିଆ ଗୁଡ଼ିକୁ ଠିକ୍ ଭାବରେ ରଖ। ଏହାକୁ ଆମେ ଇଂଲିଶରେ କହିବା ସେଟ୍ ଦ ପିଲୋସ୍। ସେଟ୍ ଦ ପିଲୋସ୍। ନିଜେ ଘୋଡ଼େଇ ପଡ଼ କମ୍ବଳ। ଏହାକୁ ଆମେ ଇଂଲିଶରେ କହିବା କଭର ୟୋର ସେଲ୍ଫ ୱିଥ୍ ଦ ବ୍ଲାଙ୍କେଟ୍। କଭର ୟୋର ସେଲ୍ଫ ୱିଥ୍ ଦ ବ୍ଲାଙ୍କେଟ୍। ଟେବୁଲ ଘୁଞ୍ଚାଇ ଦିଅ। ଏହାକୁ ଆମେ ଇଂଲିଶରେ କହିବା ମୁଭ୍ ଦ ଟେବୁଲ। ମୁଭ୍ ଦ ଟେବୁଲ। ସେମିତି ଚେୟାର ଘୁଞ୍ଚାଇ ଦିଅ। ଏହାକୁ ଆମେ ଇଂଲିଶରେ କହିବା ମୁଭ୍ ଦ ଚେୟାର। ମୁଭ୍ ଦ ଚେୟାର। ଚପଲ ଗୁଡ଼ିକୁ ସୁନ୍ଦର ଭାବରେ ରଖ। ଏହାକୁ ଆମେ ଇଂଲିଶରେ କହିବା କିପ୍ ଦ ସ୍ଲିପର ନାଇସ୍ଲି। କିପ୍ ଦ ସ୍ଲିପର ନାଇସ୍ଲି। ସିଧା ଛିଡ଼ା ହୁଅ। ଏହାକୁ ଆମେ ଇଂଲିଶରେ କହିବା ଷ୍ଟାଣ୍ଡ ଅପ୍ ଷ୍ଟ୍ରେଟ୍। ଷ୍ଟାଣ୍ଡ ଅପ୍ ଷ୍ଟ୍ରେଟ୍। ବ୍ୟାଗଟିକୁ ଭିତରେ ରଖ। ଏହାକୁ ଆମେ ଇଂଲିଶରେ କହିବା କିପ୍ ଦ ବ୍ୟାଗ୍ ଇନସାଇଡ୍। କିପ୍ ଦ ବ୍ୟାଗ୍ ଇନସାଇଡ୍। ମୁଁ ଆଜିକାଲି କିଛି ଟେନସନ୍ ନେଉନାହିଁ। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ଚିଲିଂ ଆଉଟ୍ ଦିସ୍ ଡେଜ୍। ଆଇ ଏମ୍ ଚିଲିଂ ଆଉଟ୍ ଦିସ୍ ଡେଜ୍। ତୁମେ କେଉଁ ଗୀତ ଗୁଣଗୁଣଉଛ? ଏହାକୁ ଆମେ ଇଂଲିଶରେ କହିବା ହୁଇଚ୍ ସଙ୍ଗ ଆର୍ ୟୁ ହମିଂ। ହୁଇଚ୍ ସଙ୍ଗ ଆର୍ ୟୁ ହମିଂ। ଗୁଣଗୁଣଉଛର ଇଂଲିଶ ମିନିଂ ହେଉଛି ହମିଂ। ସେ ଚିନ୍ତାରେ ଦେଖାଯାଉଥିଲେ। ଏହାକୁ ଆମେ ଇଂଲିଶରେ କହିବା ହି ଲୁକ୍ଡ ପଜଲ୍ଡ। ହି ଲୁକ୍ଡ ପଜଲ୍ଡ। ଚିନ୍ତାର ଇଂଲିଶ ମିନିଂ ହେଉଛି ପଜଲ୍ଡ। ତୁମ ପାଦକୁ ଘଷ ନାହିଁ। ଏହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ଡ୍ରାଗ ୟୋର ଫିଟ୍। ଡୋଣ୍ଟ ଡ୍ରାଗ ୟୋର ଫିଟ୍। ଘଷିବାକୁ ଆମେ ଇଂଲିଶରେ କହିଥାଉ ଡ୍ରାଗ। ରୁମାଲ ଲଗେଇକି ଛିଙ୍କ। ଏହାକୁ ଆମେ ଇଂଲିଶରେ କହିବା ସ୍ନିଜ୍ ଇନଟୁ ୟୋର ହ୍ୟାଙ୍କି। ସ୍ନିଜ୍ ଇନଟୁ ୟୋର ହ୍ୟାଙ୍କି। ଛିଙ୍କିବାକୁ ଆମେ ଇଂଲିଶରେ କହିଥାଉ ସିଞ୍ଜ ଆଉ ରୁମାଲକୁ ହାଙ୍କି କୁହାଯାଏ। ବୋତଲ ସିଧା ରଖ। ଏହାକୁ ଆମେ ଇଂଲିଶରେ କହିବା କିପ୍ ଦ ବୋଟଲ ଅପ୍ ରାଇଟ୍। କିପ୍ ଦ ବୋଟଲ ଅପ୍ ରାଇଟ୍। ସିଧାକୁ ଆମେ ଇଂଲିଶରେ କହିଥାଉ ଅପ୍ ରାଇଟ୍। ନେକ୍ସଟ ହେଉଛି ହସିବା ସ୍ୱାସ୍ଥ୍ୟ ପାଇଁ ଭଲ। ଏହାକୁ ଆମେ ଇଂଲିଶରେ କହିବା ଲାଫିଂ ଇଜ୍ ଗୁଡ୍ ଫର୍ ହେଲ୍ଥ। ଲାଫିଂ ଇଜ୍ ଗୁଡ୍ ଫର୍ ହେଲ୍ଥ। ଛୁଆକୁ ଚାଦର ଘୋଡ଼େଇ ଦିଅ। ଏହାକୁ ଆମେ ଇଂଲିଶରେ କହିବା ପୁଟ୍ ଦ ସିଟ୍ ଓଭର ଦ ବେବି। ପୁଟ୍ ଦ ସିଟ୍ ଓଭର ଦ ବେବି। ଭଏସ୍ କମ୍ କର। ଏହାକୁ ଆମେ ଇଂଲିଶରେ କହିବା ଲୋୟର ୟୋର ଭଏସ୍। ଲୋୟର ୟୋର ଭଏସ୍। ଆଜି କମ୍ ଭିଡ଼ ଅଛି। ଏହାକୁ ଆମେ ଇଂଲିଶରେ କହିବା ଦେୟାର୍ସ ଲେସ୍ ଟ୍ରାଫିକ୍ ଟୁଡେ। ଦେୟାର ଲେସ୍ ଟ୍ରାଫିକ୍ ଟୁଡେ। ଏହାକୁ ତଳେ ରଖ। ଆମେ ଏହାକୁ ଇଂଲିଶରେ କହିବା ପୁଟ୍ ଇଟ୍ ଡାଉନ୍। ପୁଟ୍ ଇଟ୍ ଡାଉନ୍। ମୁଁ ଏବେ ଫୋନ୍ ରଖିଦେଉଛି। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ଗେଟିଂ ଅଫ୍ ଦ ଫୋନ୍ ନାଓ। ଆଇ ଏମ୍ ଗେଟିଂ ଅଫ୍ ଦ ଫୋନ୍ ନାଓ। କେତେବେଳେ କେମିତି ଆମେ କହିଥାନ୍ତି ତୁମେ ମୋ ମନ କଥା କହିଦେଲ। ଏହାକୁ ଆମେ ଇଂଲିଶରେ କହିବା ୟୁ ସ୍ପୋକ୍ ମାଇ ମାଇଣ୍ଡ। ୟୁ ସ୍ପୋକ୍ ମାଇ ମାଇଣ୍ଡ। କେତେବେଳେ କେମିତି ଆମେ ରାଗିକି କହିଥାନ୍ତି ତୁମ ବୁଦ୍ଧି ଖର୍ଚ୍ଚ କର। ଆପ୍ଲାଏ ୟୋର ମାଇଣ୍ଡ। ଆପ୍ଲାଏ ୟୋର ମାଇଣ୍ଡ। କେହି ଆମକୁ ଠାରିକି କିଛି କହିବାକୁ ଚାହିଁଥାନ୍ତି ଆଉ ସେତେବେଳେ ଆମେ ତାଙ୍କୁ କହିଥାନ୍ତି ପ୍ଲିଜ୍ ଠାରନି। ଏହା ଇସାରା କରନି। ଏହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ଗେସ୍ଚର। ଡୋଣ୍ଟ ଗେସ୍ଚର। ନେକ୍ସଟ ମୋ ସହ ଲାଗନି। ଏହା ମୋଠୁ ପଙ୍ଗା ନିଅନି। ଏହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ମେସ୍ ୱିଥ୍ ମି। ଡୋଣ୍ଟ ମେସ୍ ୱିଥ୍ ମି। କେହି ଜଣେ ସବୁବେଳେ ବକ୍ ବକ୍ କରେ। ତାହାକୁ ଆମେ କହିଥାନ୍ତି ବକ୍ ବକ୍ କରେନି। ତ ତାହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ପ୍ରେଟେଲ୍। ଡୋଣ୍ଟ ପ୍ରେଟେଲ୍।